ଆଜିଠୁ ରାଜ୍ୟରେ ଗଡ଼ିଲା ଯାତ୍ରୀବାହୀ ବସ୍। ଅନଲକ୍ 4ର ନୂଆ ଗାଇଡଲାଇନ୍ ଅନୁସାରେ ରାଜ୍ୟ ଭିତରେ ବସ୍ ଚଳାଚଳ କରିବ। ତେବେ ବସ୍ ଚଳାଇବା ସମୟରେ କୋଭିଡ୍ ନିୟମ ମାନିବେ ସମସ୍ତେ। ସିଟ୍ କ୍ଷମତାଠୁ ଅଧିକ ଯାତ୍ରୀ ନେଇପାରିବେନି ବସ୍। ପୂର୍ବରୁ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲେ ବି ପ୍ୟାସେଞ୍ଜର ନହେବାରୁ ବହୁ କମ୍ ସଂଖ୍ୟକ ବସ୍ ଚଳାଚଳ କରୁଥିଲା। ଏବେ ପ୍ରାୟ କଟକଣା କୋହଳ ହୋଇଥିବାରୁ ଆଗକୁ ବସ୍ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ତେବେ ଦୀର୍ଘ 6 ମାସ ପରେ ରାଜ୍ୟରେ ବସ୍ ଚାଲୁଥିବାରୁ ଯାତ୍ରୀମାନେ ବେଶ ଖୁସି ଅଛନ୍ତି। ଧୀରେ ଧୀରେ ଲୋକଙ୍କର ଯିବା ଆସିବା ଯେତେବେଳେ ଆରମ୍ଭ ହେବ ସେତେବେଳକୁ ବସ୍ ମାଲିକମାନେ ମଧ୍ୟ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବେ। ଯେତେବେଳେ ପାସେଞ୍ଜର ନହେଲେ ବସ୍ ଚାଲିବ କେମିତି? ଆମର ତ ବିଶ୍ୱାସ ଯେ ଏସବୁ କଟକଣା କୋହଳ ହେଲା ପରେ ଲୋକ ଯିବା ଆସିବା ଆରମ୍ଭ ହେବ, ଆଉ ଆରମ୍ଭ ହେଲେ ନିଶ୍ଚିତ ଭାବରେ ବସ୍ ମାଲିକମାନେ ହେଉ କି ଯେକୌଣସି ଗାଡ଼ି ଚଳପ୍ରଚଳ ଆରମ୍ଭ ହେବ, ଇଣ୍ଟରଷ୍ଟେଟ୍ ହେଉ, ଡିଷ୍ଟ୍ରିକ୍ଟ ଆମ ଷ୍ଟେଟ୍ ଭିତରେ ହେଉ, ଷ୍ଟେଟ୍ ଭିତରେ ବି ତ ଗାଡ଼ି ଚାଲିନି ନା, ଷ୍ଟେଟ୍ ଭିତରେ ବି ବହୁତ କମ୍ ଗାଡ଼ି ଚାଲିଛି। ପ୍ରାଇଭେଟ୍ ଗଭର୍ଣ୍ଣମେଣ୍ଟ ସବୁ ପ୍ରାଇଭେଟ୍ ମଧ୍ୟ ସେ ଅବସ୍ଥା, ଗଭର୍ଣ୍ଣମେଣ୍ଟର ବି ସେ ଗଭର୍ଣ୍ଣମେଣ୍ଟ ବି ଚାଲୁଥିଲା, ଆମେ ଆରମ୍ଭ କଲୁ କିନ୍ତୁ ପାସେଞ୍ଜର ଯେତେବେଳେ ହେଲା ନାହିଁ ବାଧ୍ୟ ହୋଇକରି ରୁଟ୍ ଗୁଡ଼ାକ ପୁଣି ବନ୍ଦ ହୋଇଗଲା। ତେଣୁ ଏବେ ଯେହେତୁ ଏଗୁଡ଼ା ସବୁ ଉଠିଗଲା କଟକଣା, ମୋର ବିଶ୍ୱାସ ଲୋକ ବାହାରିବେ, ପାସେଞ୍ଜର ମଧ୍ୟ ବାହାରିବେ। ନିଜ ଗାଁ ବାଲୁଗାଁ ବସ୍ ଯାଉନଥିଲା, ଏଇପାଇଁ ମୁଁ ଯାଉନଥିଲି। ଏବେ ବସ୍ ଚାଲିଲା ତ ମୁଁ ଯାଉଛି ଘର ଦେଖିକିରି, ଫେର୍ ରିଟର୍ନ କରିବି ଦୁଇ ଦିନ ପରେ। ବହୁତ ଖୁସି ଅଛି, ମୋ ଘର ସିଆଡ଼େ କ'ଣ ହେବଣି ମୋତେ ବହୁତ ଚିନ୍ତା ରହୁଛି ହେଲେ, କିନ୍ତୁ ଏପାଇଁ ବୋଲି ମୁଁ ଯାଇପାରୁନଥିଲି। ଆଜି ଯଦି ବସ୍ ଚାଲିଲା ଶୁଣି କାଲି ମୁଁ ଆଜି ବହୁତ ଖୁସି, ମୁଁ ଘର ଯାଇକି ମୁଁ ଦେଖିକିରି ମୁଁ ଆସିବି। ହଁ, 110 ଟଙ୍କା ଅଛି, ଆଗ 60 ଟଙ୍କା ଥାଏ, ଏବେ 110 ଟଙ୍କା ଅଛି। କରୋନା ପାଇଁ ସବୁ ତ ଇଏ ପାଇଁ ଚାଲୁ, ଆଜିଠୁ ତ ବହୁତ ଗାଡ଼ି ଆସିଛି ଷ୍ଟାଣ୍ଡକୁ, ଚାଲିବାର ଅଛି ସମ୍ଭାବନା। ଯଦି ପାସେଞ୍ଜର ହୁଅନ୍ତି ଚାଲିବ, ଲକଡାଉନ୍ ଖୋଲୁଛି ଭାବୁଛୁ ଚାଲିବ ଚାଲିବ ବୋଲି ଚାଲୁଛି, ତ ଭଗବାନଙ୍କ ଆଶୀର୍ବାଦ ଥିଲେ ହବ। ଆମେ ତ ପେଟ ପାଇଁ ଖଟୁଛୁ ନା, ଆଉ ପେଟ ପଡ଼ିଯାଉଛି କ'ଣ କରିବୁ ବସିକି, ତେଣୁ ଚାଲିଛି, ଯେମିତି ଚାଲିବ ଚାଲିବ, ଯାହା ହବ ଆଉ। ମାଲିକମାନେ ତ ତେଲ ପକେଇବ ପଇସା ପାଉନାହାନ୍ତି, ତେଣୁ ଗାଡ଼ି ବନ୍ଦ କରୁଛନ୍ତି, ଏଇଭଳିଆ ପରିସ୍ଥିତି ଆଉ। ଷ୍ଟାଣ୍ଡର ବି ସେଇ ସିଚୁଏସନ୍, ଷ୍ଟାଣ୍ଡ ଭିତରେ କେହି ଲୋକ ନାହାନ୍ତି। ସେହିପରି ପୂର୍ବରୁ ପ୍ରତି ରୁଟ୍ରେ 100ରୁ 150 ବସ୍ ଯାଉଥିବା ବେଳେ ଏବେ 250ରୁ 300 ବସ୍ ଯାତ୍ରା କରିବ ବୋଲି କହିଛନ୍ତି ରାଜଧାନୀ ବସ୍ ମାଲିକ ସଂଘ। ଏହା ସହ ଯାତ୍ରୀମାନଙ୍କର ପ୍ରବେଶ ଓ ପ୍ରସ୍ଥାନ ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କୌଣସି ବସ୍ରେ ଯାତ୍ରୀମାନେ ଠିଆ ହୋଇ ଯାଇପାରିବେ ନାହିଁ। କରୋନା ଗାଇଡଲାଇନ୍ ମାନି ବସ୍ରେ ଯେତିକି ସିଟ୍ ସେତିକି ଯାତ୍ରୀ ଯିବା ଆସିବା କରିବେ ବୋଲି କହିଛନ୍ତି ବସ୍ ମାଲିକ ସଂଘର କର୍ମକର୍ତ୍ତା। ବହୁତ ଖୁସି ଲାଗୁଛି, ଏତେ ଦିନ ହେଲା ବସ୍ ଚାଲୁନଥିଲା, ବହୁତ ହଇରାଣ ହୋଇକି ଯିବା ଆସିବା କରୁଥିଲୁ, ଆଉ ଏବେ ବସ୍ ଚାଲୁଛି, ବହୁତ ଖୁସି ଲାଗୁଛି। ମୁଁ ଭୁବନେଶ୍ୱରରେ ଜବ୍ କରେ, ଘରକୁ ଯିବା ଆସିବା ଏବେ କମି ଯାଇଥିବ ଯେହେତୁ ବସ୍। ହଁ, ମୁଁ ଯାଇନଥିଲି 4 ମାସ ହେଲା, ଏବେ ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, 4 ମାସ ପରେ। ପ୍ରାୟ ଆଶା ଅଛି କାଲି ହେଲା ପରେ ମଧ୍ୟ, ଆଜିଠୁ ପ୍ରାୟ ମିନିମମ୍ ମୁଁ ଭାବୁଛି 200-300 ପ୍ଲସ୍ ଗାଡ଼ି ପ୍ରାୟ ପ୍ରତି ରୁଟ୍ରେ ଚାଲିବ। ହଁ, ଆଗଭଳି ହେଇଯିବା ପାଇଁ ଆଶା ରଖିଛନ୍ତି, ଲୋକଙ୍କ ମନରେ ଭୟଟା କଟିଯିବ, ରୋଗଟାକୁ ସେତେ ଲୋକ ସିରିୟସ୍ ନ ନେଇକି ନିଜେ ନିଜ ଭିତରେ ଯଦି ଡିଷ୍ଟାନ୍ସ ଅନୁସାରେ ଗାଡ଼ିରେ ଚାଲିବ, ଗାଡ଼ିରେ ଆମେ ବି ଷ୍ଟାଣ୍ଡିଂ ଲୋକ ବି ନେଉନୁ। ଆମେ ବି ଏଥିରେ ସେକ୍ରେଟେରୀଙ୍କ ଅନ୍ୟାନ୍ୟ ମିଡ଼ିଆମାନଙ୍କରେ କହିଛୁ ଯେ ଆମ ଗାଡ଼ିର ଯେତିକି ସବୁ RTO ସିଟିଂ ପରେ ଷ୍ଟାଣ୍ଡିଂ ସବୁ ଯେଉଁ ଆମ ଆଲାଉ କରିଛନ୍ତି, ଆମର ସବୁ ଷ୍ଟାଣ୍ଡିଂ ବି କାଟି ଦିଆଯାଉ, ଲୋକ ନେଇକି ଆମେ ବି ଲୋକମାନଙ୍କୁ ଅସୁବିଧାରେ ନ ପକାଯାଉ, ସମସ୍ତ ସିଟିଂ ଅନୁସାରେ ଚାଲନ୍ତୁ ସିଟ୍ ଅନୁସାରେ। ରାଜ୍ୟ ସରକାର ସେପ୍ଟେମ୍ବର ମାସ ଲାଗି ଗାଇଡଲାଇନ୍ ଜାରି କରିଛନ୍ତି। ନାଇଟ୍ କର୍ଫ୍ୟୁ ସହ ଶନିବାର ରବିବାର ସଟ୍ଡାଉନ୍କୁ ମଧ୍ୟ ଉଠାଇ ଦିଆଯାଇଛି। ଏସବୁ ଭିତରେ ଆଜି ରାଜ୍ୟରେ ଗଡ଼ିଛି ଯାତ୍ରୀବାହୀ ବସ୍। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।